ଜଗନ୍ନାଥ। ଜୟ ଜଗନ୍ନାଥ। ଆମର ଏ ରେଷ୍ଟୁରାଣ୍ଟରେ କେଉଁ ଲୋକେସନ୍ ଅଛି ଆଉ କ'ଣ କ'ଣ ସବୁ ସୁବିଧା ରହୁଛି ଆମର ଟିକେ ଭିୟର ମାନଙ୍କୁ କହିବେ? ଆଜ୍ଞା ନିଶ୍ଚିତ। ଆମର ଏ ରେଷ୍ଟୁରାଣ୍ଟ ନାଁ ହେଉଛି ଟ୍ୟାଞ୍ଜିଟ୍। ଇଏ ଆମର ଖଣ୍ଡଗିରି ନାକାଗେଟ୍ ସ୍କୋୟାର ଛକ ଉପରେ ଅବସ୍ଥିତ। ଆପଣ ଏଇ ଜଷ୍ଟ ରେଷ୍ଟୁରାଣ୍ଟର ଆମର ଦେଢ଼ ମାସ ହେଲା ଜଷ୍ଟ ଓପନିଂ ହେଲା। ଆମେ ଏହାର ଭଲ ରେଜଲ୍ଟ ଆକ୍ଚୁଆଲି ପାଉଛୁ। ଆମର ବେସିକାଲି ଆମେ ଯେଉଁ ଫୁଡ଼ କ୍ୱାଲିଟି, ହାଇଜେନିକ୍ ଆଣ୍ଡ ଆମର ସର୍ଭିସ ଉପରେ ଅଧିକ ଫୋକସ୍ ଦେଉଛୁ, ଯେହେତୁ ଆମେ ହୋଟେଲ ଇଣ୍ଡଷ୍ଟ୍ରିରୁ ବ୍ୟାକଅପ୍ କରୁଛୁ। ଏଇ ରିସେଣ୍ଟଲି ଆମେ ଜଷ୍ଟ ଆମ ଭୁବନେଶ୍ୱରର ଟ୍ରାଇଡେଣ୍ଟ ହୋଟେଲରେ ମୁଁ କାମ କରୁଥିଲି, ପ୍ଲସ୍ ମୁଁ ଆମର ଯେଉଁ ସିସ୍ମୋ ଫର୍ଚ୍ୟୁନ୍ ହୋଟେଲରେ ଆଜି ଆସିଷ୍ଟାଣ୍ଟ ଫୁଡ଼ ଆଣ୍ଡ ବେଭରେଜ୍ ମ୍ୟାନେଜର୍ରେ କାମ କରୁଥିଲି। ତାପରେ ଆମେ କରୋନା ପରେ ଗୋଟେ ଭଲ ଷ୍ଟେପ୍ ନେଇଛୁ ସାର୍, ଆଉ ନେଇକିରି ଭଲ ପଜିଟିଭ୍ ରେଜଲ୍ଟ ପାଇଛୁ। ଏବଂ ରିସେଣ୍ଟଲି ଆମର ଯେଉଁ ଆକାରରେ କରୋନା ସମୟରେ ଆମେ ଯେଉଁ ଗେଷ୍ଟ କଷ୍ଟମର ପାଖକୁ ପହଞ୍ଚି ପାରିଛୁ, ଆଉ ଗୋଟେ ଭଲ ରେଭିନ୍ୟୁ ବି ଆରମ୍ଭ କରିଛୁ ଆଣିବା। କେବଳ ଆମର ଫୁଡ଼ କ୍ୱାଲିଟି ଯେଉଁ ଆମେ ମେଣ୍ଟେନ୍ କରୁଛୁ ଆଉ ସର୍ଭିସ୍ ଆଣ୍ଡ ହାଇଜେନିକ୍ ପାଇଁ ନିଶ୍ଚିତ ଆମର ବି ବହୁତ ଆମେ ଆମ୍ବିଆନ୍ସ ବି ବହୁତ ଭଲ ବନେଇଛୁ ଯେଉଁ କପଲ୍ ପାଇଁ। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି, ଆପଣ ବିଶ୍ୱାସ କରିବେ କି ଆମେ ଇଭିନିଂ ସମୟରେ ଆମର ଲାଇଟ୍ ଟୋଟାଲ ଲାଇଟ୍ କପଲ୍ସ ମାନଙ୍କ ପାଇଁ ଆମେ ରଖୁଛୁ କ୍ୟାଣ୍ଡେଲ୍ ଲାଇଟ୍। ସେଇଟା ପୁରା କ୍ୟାଣ୍ଡେଲର ଆମ୍ବିଆନ୍ସ ଟୋଟାଲ ଡିଫରେଣ୍ଟ କରିଦେଉଛୁ, ଆଉ ସମସ୍ତେ ଏନ୍ଜୟ କରୁଛନ୍ତି। ଏଠି ଆମେ ଆମର ଯେଉଁ ଆନିଭର୍ସରୀ, ବାର୍ଥଡେ, ଛୋଟ ଛୋଟ ସ୍ମଲ୍ ସ୍ମଲ୍ ଗେଟ୍ ଟୁଗେଦର ପାର୍ଟି ବି ଆମେ କରୁଛୁ, ସେମାନେ ବହୁତ ଏନ୍ଜୟ କରୁଛନ୍ତି। ଏସିକି ଆମର ବହୁତ ସିଗ୍ନେଚର୍ ଆଇଟମ୍ ଆପଣ ଦେଖିବେ, ତନ୍ଦୁରି ଚିକେନ୍ ମସଲମ୍, ଆଉ ହୋଲ୍ ତନ୍ଦୁରି ଚିକେନ୍, ଆଉ ବିଭିନ୍ନ ପ୍ରକାର ସିଜଲର୍ ବି ଆମେ ଦେଉଛୁ, ଆଣ୍ଡ କ୍ରିମି ତାୱା ପ୍ରନ୍, କ୍ରିମି ତାୱା ଚିକେନ୍, ଏଇ ବହୁତ ସିଗ୍ନେଚର୍ ଆଇଟମ୍ସ ଆମେ ଇମ୍ପ୍ଲିମେଣ୍ଟ କରୁଛୁ, ଆଉ ତା ଉପରେ ଆମେ ବହୁତ 100% ରେଜଲ୍ଟ ମିଳୁଛି। ସବୁଠାରୁ ମୁଁ ରିକ୍ୱେଷ୍ଟ କରୁଛି ମୋର କଷ୍ଟମର୍ମାନଙ୍କୁ, ଆମ ଉପରେ କେବଳ ଟିକିଏ ଭରସା କରନ୍ତୁ, କାରଣ ଆମର ତ ସବୁ ଆଇଟମ୍ ଉପରେ 100% ଫୁଡ଼ କ୍ୱାଲିଟିର ଭରସା ଅଛି, କିନ୍ତୁ ଆପଣଙ୍କର ଟିକିଏ ମାନେ ସହଯୋଗ ଆଉ ଭରସା ନିଶ୍ଚିତ ଥରେ ମୁଁ ରିକ୍ୱେଷ୍ଟ କରୁଛି। ଥରେ ଥରେ ଆଟଲିଷ୍ଟ ଆସିକିରି ଆପଣ ଆମ ରେଷ୍ଟୁରାଣ୍ଟରେ ବସନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ ଆଣିକିରି ଇଏ କରନ୍ତୁ। ନିଶ୍ଚିତ ଆମେ ପ୍ରଫେସନାଲି ଦେଖନ୍ତୁ, ଛୋଟିଆ ରେଷ୍ଟୁରାଣ୍ଟ ହେଲେ ବି ଆମେ ଗୋଟେ ପ୍ରଫେସନାଲିଜିମ୍ ମେଣ୍ଟେନ୍ କରିଛୁ, ଆଉ ପ୍ରଫେସନାଲିଜିମ୍ ସର୍ଭିସ ସେଇ ସର୍ଭିସ ହିଁ ଆମକୁ ଆଗକୁ ବଢ଼ୁଛି। ଆପଣଙ୍କୁ ଗୋଟେ 5-star ଗୋଟେ ସର୍ଭିସ୍ ମିଳିବ, ଆଉ କ୍ୱାଲିଟି ଗୋଟେ ନୋ କମ୍ପ୍ରମାଇଜ୍। ଆଉ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଥରେ ଥରେ ଆସନ୍ତୁ, ସାଙ୍ଗମାନଙ୍କୁ ଆଣି ଆସନ୍ତୁ, ଆଉ ସକ୍ସେସ୍ କରାନ୍ତୁ। ନମସ୍କାର। ଜୟ ଜଗନ୍ନାଥ।